ବର୍ତ୍ତମାନ ଟ୍ୱିନ୍ ସିଟିରେ ତ ଯୋଉ ମାତ୍ରାରେ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେଲାଣି, ନିଶ୍ଚୟ ରୂପେ କମ୍ୟୁନିଟି ଟ୍ରାନ୍ସମିଶନ ଆଡ଼କୁ ଆମକୁ କିଛିଟା ସୂଚନା ତ ମିଳିଲାଣି, କିନ୍ତୁ ବର୍ତ୍ତମାନ ଆମକୁ ଏହା ଅନୁଭବ କରିବାକୁ ପଡ଼ିବ ଯେ ଏହା କେବଳ ଟ୍ୱିନ୍ ସିଟିରେ ହିଁ ସୀମିତ ନୁହେଁ। କାରଣ ବର୍ତ୍ତମାନ କୌଣସି ଲକଡାଉନ ସଟଡାଉନ ଆଦି କିଛି ପ୍ରତିବନ୍ଧକ ନାହିଁ, ଅଙ୍କୁଶ ନାହିଁ, ତେଣୁ ଆଗାମୀ ଦିନରେ ରାଜ୍ୟର ଅନ୍ୟାନ୍ୟ ସହରକୁ ମଧ୍ୟ ଏହା ନ ବ୍ୟାପିବ ଏବଂ ଅନ୍ୟାନ୍ୟ ସହରରେ ଏଭଳି ପରିସ୍ଥିତି ନ ଉପୁଜିବ ବୋଲି ଆମେ କେବେ ବି କହିପାରିବା ନାହିଁ। ତେଣୁ ଆମ ସମସ୍ତଙ୍କୁ ମନେ ରଖିବା ଦରକାର ଯେ ବର୍ତ୍ତମାନ ପ୍ରତ୍ୟେକ ସହର ପ୍ରତ୍ୟେକ ଗ୍ରାମାଞ୍ଚଳ ଏଇଭଳି ପରିସ୍ଥିତିର ଶିକାର ଯଥାଶୀଘ୍ର ମଧ୍ୟ ହୋଇପାରନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ସମୟରେ ଦେଖିବେ ଯୋଉ ନୂଆ ନୂଆ କିଛିଟା ଯୋଉ ରିସର୍ଚ୍ଚ ଆସିଥିଲା ଲ୍ୟାନ୍ସେଟ୍ରେ, କୁହାଗଲା ଯେ ପ୍ରାୟତଃ 20-30% କ୍ଷେତ୍ରରେ ଏହି କୋରୋନା ଭାଇରସଟି ବାୟୁବାହିତ ମଧ୍ୟ ହୋଇପାରେ। ତେଣୁ ଆପଣ ଜାଣି ରଖିବା ଦରକାର ଯେ ଏହି କୋରୋନା ଭାଇରସକୁ ପ୍ରତିହତ କରିବାକୁ ହେଲେ, ଯୋଉ ଆମର ବର୍ତ୍ତମାନ ଡବଲ ମ୍ୟୁଟାଣ୍ଟ କଥା କୁହାଯାଉଛି, ଟ୍ରିପଲ ମ୍ୟୁଟାଣ୍ଟ କଥା କୁହାଯାଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚିହ୍ନଟ ହୋଇନାହିଁ, ଆମ ନିକଟବର୍ତ୍ତୀ ରାଜ୍ୟ ଯଥା ପଶ୍ଚିମବଙ୍ଗ କୁହନ୍ତୁ, ଛତିଶଗଡ଼ରେ ଏହି ପ୍ରଜାତିର ଭାଇରସଟି ବହୁ ସଂଖ୍ୟାରେ ଦେଖାଗଲାଣି। ଏବଂ ଏହାର ମୁଖ୍ୟ ଗୋଟେ କ୍ୟାରେକ୍ଟର ରହୁଛି, ଏହା ଅଧିକ ମାତ୍ରାରେ ସଂକ୍ରମଣଶୀଳ, 50-70% ଅଧିକ କ୍ଷମତା ରଖିଛି ଲୋକଙ୍କୁ ସଂକ୍ରମଣ ସଂକ୍ରମିତ କରିପାରେ। ତେଣୁ ଏହାକୁ ରୋକିବାରେ ରିସେଣ୍ଟଲି ଦେଖିବେ ଆମର ଆମେରିକାନ ଡକ୍ଟର ଆଣ୍ଟୋନି ଫସି କୁହନ୍ତୁ, ତା ଛଡା ଆମର ଯୋଉ ଭାରତୀୟ ଯୋଉ ନ୍ୟାସନାଲ ଟାସ୍କ ଫୋର୍ସ ରହିଛି ସେଇଠାରେ ବି ମାନେ ଯୋଉ ତଥା ନୀତି ଆୟୋଗର ମେମ୍ବର ଡକ୍ଟର ଭିକେ ପଲ ମଧ୍ୟ କହି ଆସିଛନ୍ତି ଯେ ଡବଲ ମାସ୍କିଂ ବହୁତ ଇମ୍ପୋର୍ଟାଣ୍ଟ। ତାହା ଅର୍ଥ ହଉଛି ଆପଣ ପ୍ରଥମେ ଗୋଟେ ସର୍ଜିକାଲ ଯୋଉ ଟ୍ରିପଲ ଲେୟର ମାସ୍କ ପିନ୍ଧନ୍ତୁ, ତାହା ଉପରେ N95 ମାସ୍କ ଅଥବା କପଡା ମାସ୍କ ଟେ ନିଶ୍ଚୟ ରୂପେ ପରିଧାନ କରନ୍ତୁ। ଡବଲ ମାସ୍କ ଦ୍ୱାରା ଆପଣଙ୍କର ନିଶ୍ଚୟ ରୂପେ ଯୋଉ ବାୟୁରେ ବି ଯଦି ପ୍ରଭାବିତ ହଉଛି ସେଇ ଭାଇରସ ଟି ଆପଣଙ୍କ ନାକ ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ଦ୍ୱିତୀୟ ଗୋଟେ କଥା ହଉଛି, ବିଶେଷ କରି ଏଭଳି ଗୋଟେ ଯୋଉ ଆବଦ୍ଧ ଗୃହ ରହୁଛି ଯୋଉଠି କି ମାନେ ବାୟୁ ଚଳପ୍ରଚଳ ହଉନାହିଁ, ସୂର୍ଯ୍ୟ କିରଣ ଚଳପ୍ରଚଳ ହଉନାହିଁ, ତା ଛଡା ଯୋଉଠି ଶୀତତାପ ନିୟନ୍ତ୍ରକ ଯନ୍ତ୍ର ରହିଛି ଯୋଉଠି ବହୁତ ସମୟ ଧରି ସେଇ ଭାଇରସ ଟି ବାୟୁରେ ସସ୍ପେଣ୍ଡ ହୋଇ ରହିପାରେ, ଏଭଳି କ୍ଷେତ୍ରରେ ଆପଣ ଯେତେ ଦୂର ସମ୍ଭବ ଏହିଭଳି ଜାଗାକୁ ବହୁତ ସଂଖ୍ୟାରେ ଲୋକ ଯିବା ଉଚିତ ନୁହେଁ। ଯଦି ବି ଯାଉଛନ୍ତି ଆପଣ ଡବଲ ମାସ୍କିଂ ଆପଣ ଯୋଉ କହିଲେ ବନ୍ଦ କୋଠରୀରେ ରହିବନି, ଲାଇଟ ଏକ୍ସପୋଜର କୁ ଆପଣ ଯିବ, ଅର୍ଥାତ୍ ସୂର୍ଯ୍ୟାଲୋକ ଯୋଉଠି ପଡ଼ୁଥିବ ଲୋକ ତାକୁ ମଧ୍ୟ ସାମ୍ନାକୁ ଆସିବା ଦରକାର, ଆଭଏଡ କରିବା ଦରକାର ବନ୍ଦ କୋଠରୀରେ ରହିବା। ଆଉ ଗୋଟେ କଥା ବି, କାରଣ ପ୍ରଥମ ଲରେ ଏମିତି ବି କୁହାଯାଉଥିଲା କି ଫୋନ୍ ଦ୍ୱାରା ଏବଂ ଆପଣଙ୍କର ଏସି ଦ୍ୱାରା ବି ମାନେ କରୋନା ସଂକ୍ରମଣ ସମ୍ଭାବନା ରହିଛି, ତ ଏଇ ଯୋଉ ଦ୍ୱିତୀୟ ଲହର ଆସିଛି ତା ଦ୍ୱାରା ଆମେ କେତେ ଦୂର ଏଥିରେ ଆଶଙ୍କା କରିପାରିବା, ଏ ବିଷୟରେ ଟିକେ କ୍ଲିଅରଲି ଆମେ ଜାଣିବା ପାଇଁ ଚାହିଁବୁ। କାରଣ ସାଧାରଣ ଲୋକ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମ ଲହରେ ଯୋଉ ସେମାନେ ଆତଙ୍କିତ ଥିଲେ ଏସବୁ ଦ୍ୱାରା ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି କି ଡକ୍ଟର କୋଟା? ଦେଖନ୍ତୁ, ଆକ୍ଚୁଆଲି ପ୍ରଥମ ଲହଡ଼ିରେ ଆମର ଯେତିକି ବି ଆଇଡିଆ ରହିଥିଲା କେବଳ ଆମର ଏରୋସଲ ମାନେ ଆପଣଙ୍କର ପାଟି ଆଉ ନାକ ଛଡା, ଆମେ କହୁଥିଲେ ଯେ ପ୍ରୋବାବିଲି କିଛିଟା ପୃଷ୍ଠକୁ ଆପଣ ଯଦି ଟଚ୍ କରନ୍ତି, ଯେମିତି ଆପଣ କମନ୍ ସର୍ଫେସେସ, ମୋବାଇଲ କଥା କୁହନ୍ତୁ, ଟିଭି କଥା କୁହନ୍ତୁ, ଆପଣଙ୍କର ରିମୋଟ କଥା ରହୁଛି, ଟେବୁଲ, ପେପର, ଖାଇବା ବିଷୟବସ୍ତୁ, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଲହଡ଼ିରେ ଯେତିକି ସାଇଣ୍ଟିଫିକ ମାନେ ଇନଫର୍ମେସନ ଆମ ପାଖରେ ପହଞ୍ଚିଛି, ଏଇ ଯୋଉ ଫୋମାଇଟ ଦ୍ୱାରା ଯୋଉ ଟ୍ରାନ୍ସମିସନ ରେଟ୍ ବହୁତ କମ୍, ବିଶେଷ କରି ଏହା ଏରୋସଲ, ତାହା ଛଡା 20-30% କ୍ଷେତ୍ରରେ ବାୟୁବାହିତ। ଏରୋସଲ ମାନେ କ'ଣ, ଆପଣ ସାମ୍ନାରେ ଜଣେ ଲୋକ ରହିଛି ଯିଏ କିମ୍ବା ଯେ ଯଦି କାଶି ଦଉଛି ଅଥବା ଛିଙ୍କି ଦଉଛି, ସେହି ଏରୋସଲଟି ଆପଣଙ୍କ ଶରୀରରେ ପ୍ରବେଶ କରିପାରେ, ଏବଂ ସେହି ପ୍ରବେଶକୁ ରୋକିବାକୁ ହେଲେ ଆମକୁ 6 ଫିଟ ଗ୍ୟାପ ମେଣ୍ଟେନ କରିବାକୁ ପଡିବ। କିନ୍ତୁ ଯୋଉ 20-30% କ୍ଷେତ୍ରରେ ଯୋଉ ବାୟୁବାହିତ ସମ୍ଭାବନା ରହୁଛି, ମନେକର ଗୋଟେ ଜାଗାରେ ଭାଇରସ ଟି ସସ୍ପେଣ୍ଡ ହୋଇ ରହିଛି, ଆପଣ ସେଇ ମାନେ ଜାଗା ଦେଇ ମାନେ ଚାଲି ଆସୁଛନ୍ତି ଏବଂ ସେତେବେଳେ ଯଦି ମାସ୍କ ପିନ୍ଧି ନାହାନ୍ତି, ତାହେଲେ ସେ ଭାଇରସ ଟି ଆପଣଙ୍କ ନାକ ଦ୍ୱାରା ମଧ୍ୟ ପ୍ରବେଶ କରିପାରେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ବଞ୍ଚେଇ ରଖିବାକୁ ହେଲେ ଆମକୁ ମାସ୍କଟା ଡବଲ ମାସ୍କ ପରିଧାନ କରିବାକୁ ପଡିବ, ଏବଂ ଯେତେ ଦୂର ସମ୍ଭବ 6 ଫିଟ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ, ଏବଂ ଯୋଉ ଏୟାର କଣ୍ଡିସନ ଯୋଉ ରୁମ୍ ରହିଛି, ବିଶେଷ କରି କିଛି ଦିନ ତଳେ ଗୋଟେ ୟୁନାଇଟେଡ କିଙ୍ଗଡମ୍ ର ଗୋଟେ ରେଷ୍ଟୁରାଣ୍ଟ ର ଗୋଟେ ଥର୍ମାଲ ଇମେଜିଂ ସ୍କ୍ରିନ୍ ଦେଖାଯାଇଥିଲା, ଯୋଉଥିରେ କୁହାଗଲା କି ଏଇ ଯୋଉ ଏୟାର କଣ୍ଡିସନ ରୁମ୍ ରହୁଛି ସେଥିରେ ଯୋଉ ପାର୍ଟିକଲ, ଆମର ଯୋଉ ଏରୋସଲ ପାର୍ଟିକଲ ଆମେ କଥା ହେଲେ ଅଥବା ଛିଙ୍କିଲେ କାଶିଲେ ଯୋଉ ପାର୍ଟିକଲଟା ବାହାରେ, ତାହା ପ୍ରାୟ 6 ଘଣ୍ଟା ଧରି ମଧ୍ୟ ସସ୍ପେଣ୍ଡ ହୋଇ ରହୁଛି। ତେଣୁ ଏଭଳି ଜାଗା ଯୋଉଠି କି ଏୟାର କଣ୍ଡିସନ ରହିଛି, ବହୁ ସଂଖ୍ୟାରେ ଲୋକେ ଜନସମାଗମ ସମାଗମ ହୋଇଛନ୍ତି, ସେଇ ଜାଗାକୁ ନିଶ୍ଚୟ ରୂପେ ଦୂରେଇ ରୁହନ୍ତୁ, କିମ୍ବା ମାସ୍କ ସେଇ କଣ୍ଟିନ୍ୟୁଅସ୍ ପିରିୟଡରେ ପରିଧାନ କରନ୍ତୁ, ଯଦି ହେଇପାରୁଛି ଗୋଟେ ଫେସ୍ ସିଲ୍ଡ ମଧ୍ୟ ଆପଣ ବ୍ୟବହାର କରିପାରିବେ।